जय जगन्नाथ वेलकम टू माय चैनल। देखो सजबाज होगी सकाल ऑफिस रेडी हो गली जगन्नाथ दर्शन करके ऑफिस बाहरी आज पूरा पानी खरा होता से पूरा बहुत जोरे माने खरा होता पूरा क्लीयर देखा देखो मंदिर देन ऑफिस रे पहुंची काम स्टार्ट हो गला। मार्च मासरे काम प्रेशर आउ जानिथिबे प्राइवेट सेक्टर पिलांकर मार्च मासरे कौन कौन हालत हुए मोर भी सेम से हालत। ब्रेकफास्ट करिया भी टाइम नहीं तथापि न खाइले तो न चल ସେଥିପାଇଁ ଟିକେ କଞ୍ଚା ମୁଗ ବଟର ମିଲ୍କ ଆଉ ଆଇସ୍କ୍ରିମ କେକ୍ ଖାଇକି କାମ ଚଳେଇଦେଲୁ। ଯେହେତୁ ଆଜି ପଖାଳ ଦିବସ ଥିଲା ତ ଘରୁ ପଖାଳ ଯାଇଥିଲା। ଦେଖନ୍ତୁ ଆପଣଙ୍କୁ ମୁଁ ଦେଖଉଛି କଣ କଣ ଆଇଟମ ଯାଇଥିଲା। ଟିଫିନ ଖୋଲା ଚାଲିଛି ଦେଖନ୍ତୁ କଣ କଣ ଆଇଟମ ଯାଇଥିଲା ମୁଁ ଆପଣଙ୍କୁ ଦେଖଉଛି। ମାନେ ସବୁ ଠିକ ରେ ଥୋଇଦିଏ ତାପରେ ଆପଣଙ୍କୁ ଦେଖେଇବି। ବହୁତ ସାରା ଆଇଟମ ଦେଇଥିଲା ଆଜି। ଓ କୁହନ୍ତୁନି କୁହନ୍ତୁନି ବହୁତ ଆଇଟମ ଦେଇଥିଲା। ଓ ବାଇଗଣ ଆଉ ଟମାଟର ଗୋଟେ ଦଳା ହଉଛି ବର୍ତ୍ତମାନ। ଛୋଟ ପିଆଜ ଲଙ୍କା ରସୁଣ ସୋରିଷ ତେଲ ସବୁ ପଡିଛି ତା ଦେହରେ ଏଇଟା ତ ମାନେ ଭାତ ପଳେଇବ ପୁରା ସହି ସହିରେ ଆଉ। ଦେଖନ୍ତୁ ମୋର ହେଇଛି ପଖାଳ ମାଛ ଭଜା ନିମକୋଡ ଭଜା ଦହି ଆଉ ଟମାଟୋ ବାଇଗଣ ଚଟଣି ପଣସ ଭଜା ଛୁଇଁ ଆଳୁ ଭଜା ବଡି ଚୁରା ବହୁତ ସାରା ଆଇଟମ ଅଛି ଖାଇବା ଟା ପୁରା ପୁରା ଏ ଲେବୁଲ ଖାଇବା। ବଡ଼ିଚୁରା ଟା ମୁଁ ବାହାରକୁ କାଢିକି ଦେଖଉଛି। ଏଇଟା ତ ମେନ୍ ନା ପଖାଳ ସାଙ୍ଗରେ। ବଢିଆ ହେଇଥିଲା ଆଜି ଖାଇବା ପୁରା ମୁଁ ଆପଣଙ୍କୁ କେବେ ମୋ ଅଫିସ ଖାଇବା ଦେଖାଏନି କିନ୍ତୁ ଆଜି ଦେଖଉଛି ପଖାଳ ଦିବସ ଯେହେତୁ ଥିଲା ଯେ ମୋର ଇଚ୍ଛା ଥିଲା ଯେ ମୁଁ ବ୍ଲଗ ରେ ପଖାଳ ଦିବସ ର କଣ୍ଟେଣ୍ଟ ଟା ଆସୁ। ଟାଇମ ହୁଏନି ବୋଲି ଦେଖେଇ ପାରେନି। ତାପରେ ଦେଖନ୍ତୁ ଏତେ ସାରା ଆଇଟମ ତାପରେ ଟିକେ କୋଲ୍ଡ କଫି ଦି ଜଣ ପିଇକି ମୁଁ ରିଭ୍ୟୁ ଦଉଛି ପିଇକି କେମିତି କଣ ହେଇଛି। ମାନେ ପିଇକି ଖାଲି ହସୁଥିଲି। ଆଜି ଦିନ ଯାକ ଖାଲି ଖାଇବା ଖାଇବାରେ ଯାଇଛି ତାପରେ ଅଫିସ ବନ୍ଦ ହେଲା। ତାପରେ ଚାଲିଲୁ ଘରକୁ ଆଜି ପୁରା ୱେଦର ଟା ପୁରା ବଢିଆ ୱେଦର ଥିଲା ଆକାଶ ଟା ପୁରା ସୁନ୍ଦର ଦେଖା ଯାଉଥିଲା ଦେଖନ୍ତୁ। 6ଟାରେ ଦିନ ଥାଏ ଟିକେ ଟିକେ ସନ୍ଧ୍ୟା ହଉଥାଏ ଆଉ ପୁରା ଥଣ୍ଡା ଥଣ୍ଡା ପବନ ହଉଥାଏ ବଢିଆ ଲାଗୁଥାଏ ଆଜି। ପୁରା ସୁନ୍ଦର ୱେଦର ଏମିତି ୱେଦର ମତେ ଭଲ ଲାଗେ। ଯୋଉଟା କି ମାନେ ଗରମ ହଉନଥିବ ପୁରା ଥଣ୍ଡା ଥଣ୍ଡା ୱେଦର ଥିବ ପବନ ହଉଥିବ। ବଢିଆ ଲାଗିଲା। ତାପରେ ଘରକୁ ଆସିକି ଦେଖିଲା ବେଳକୁ ଘରେ ମୁଢି ଗାଣ୍ଠିଆ ଆଉ ଚା ଚାଲିଛି। ମୁଁ ଟିକେ ସେମାନଙ୍କ ସାଙ୍ଗେ ଧୁଆ ଧୁଇ ହେଇକି ଜଏନ୍ କରିଦେଲି ଦେଖନ୍ତୁ ମୋ ମୁହଁ ଟିକେ ମୁହଁ ଲୁଚଉଛି। ସେ ଏକାଥରେ ଅକ୍ଷୟ ତୃତୀୟା ଦିନ ତା ମୁହଁ ଦେଖେଇବ କହିଛି ସେ ବ୍ରତ କରିଛି କାହାକୁ ମୁହଁ ଦେଖେଇବନି ଆଉ ମୌନ ବ୍ରତ ବି କରିଛି କାହା ସାଙ୍ଗରେ କଥା ହବନି। ତାପରେ ରାତିରେ ଦେଖୁଥାନ୍ତୁ। ଖାଇସାରିବା ପରେ ରାତି ଖାଇବାଟା ଆପଣଙ୍କୁ ଦେଖେଇବନି ଖାଇସାରିବା ପରେ ଗ୍ରୀନ୍ ଟି ଟିକେ ପିଇକି ଶୋଇବା ପାଇଁ ଚାଲିଲୁ। ଗୁଡ୍ ନାଇଟ୍ ବାଏ ଥ୍ୟାଙ୍କସ୍ ଫର ୱାଚିଂ ଥ୍ୟାଙ୍କ ୟୁ।